ତ ଭାଇ, ଆପଣ କ'ଣ ଇ 20 ପେଟ୍ରୋଲ ବ୍ୟବହାର କରୁଛନ୍ତି କି? ଆଉ ତୁମ ଗାଡ଼ିର ଇଞ୍ଜିନ୍ ଖରାପ ହେବ ବୋଲି ଭୟ ଲାଗୁଛି କି? ତ ଆଜି ଆମେ ଇ 20 ପେଟ୍ରୋଲର ପୁରା ସତ୍ୟତା କ'ଣ, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ସରକାର କହୁଛନ୍ତି ଇ 20 ପେଟ୍ରୋଲ ହେଉଛି ଭବିଷ୍ୟତର ଇନ୍ଧନ, କିନ୍ତୁ ଅନେକ ଲୋକ କହୁଛନ୍ତି ଇଞ୍ଜିନରେ ସମସ୍ୟା ହେଉଛି। ତେଣୁ ସତ୍ୟତା କ'ଣ? ସତ୍ୟତା କ'ଣ? ତେଣୁ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ବତେଇବି ଏ ଭିଡ଼ିଓରେ। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଷ୍ଟେପ୍ 1, ଇ 20 କ'ଣ? ଇ 20 ମାନେ ପେଟ୍ରୋଲରେ 20% ଇଥାନଲ୍ ମିଶିଥାଏ। ଇଥାନଲ୍ ଗୋଟେ ଆଲକୋହଲ ଧରଣର ଇନ୍ଧନ, ଯାହା ପରିବେଶ ପାଇଁ ଭଲ ବୋଲି ଧରାଯାଏ। ଏହା ଦୂଷଣ କମାଏ ଏବଂ ଦେଶର ଇନ୍ଧନ ଆମଦାନୀ କମାଏ। ତ ସେକେଣ୍ଡ କଥା ହେଉଛି, ସମସ୍ୟା କ'ଣ? ସମସ୍ୟା ଏଇଆ ଯେ, କିନ୍ତୁ ସମସ୍ୟା ସେତେବେଳେ ହୁଏ ଯେତେବେଳେ ପୁରୁଣା ଗାଡ଼ିରେ ଇ 20 ବ୍ୟବହାର କରାଯାଏ। ଇଥାନଲ୍ ଅଳ୍ପ କରୋସିଭ୍ ହୁଏ। ଏହା ରବର ପାଇପ୍, ଫ୍ୟୁଲ୍ ସିଷ୍ଟମ୍ ଏବଂ ଇଞ୍ଜିନ୍ର ଭାଗକୁ କ୍ଷତି କରିପାରେ ଆଉ ମାଇଲେଜ୍ ମଧ୍ୟ ଅଳ୍ପ କମି ଯାଇପାରେ। ତ ଷ୍ଟେପ୍ 3 ହେଲା ସତ କଥା ଯେଉଁଟା କହୁଛି, କିନ୍ତୁ ସବୁ ଗାଡ଼ି ପାଇଁ ଏହା ସମସ୍ୟା ନୁହଁ। ନୂଆ ଆଉ BS 6 phase 2 ଗାଡ଼ିମାନେ ଇ 20 ସହିତ କମ୍ଫର୍ଟେବଲ୍। ତେଣୁ ଯଦି ଆପଣଙ୍କର ନୂତନ ଗାଡ଼ି ଅଛି, ତ ଆପଣଙ୍କୁ ଅଧିକ ଚିନ୍ତା କରିବାର ନାହିଁ। ତ ଷ୍ଟେପ୍ 4 ହେଲା ସମାଧାନ। ଏଥିରେ କ'ଣ ଅଛି? ଯଦି ତୁମ ଗାଡ଼ି ପୁରୁଣା ବା ଧର କିଛି ପୁରୁଣା ଗାଡ଼ି, ଆପଣଙ୍କ ଗାଡ଼ିର କିଛି କାମ ଅଛି, ସାଧାରଣ ପେଟ୍ରୋଲ ବ୍ୟବହାର କରନ୍ତୁ। ନିୟମିତ ସର୍ଭିସିଂ କରନ୍ତୁ। ଫ୍ୟୁଲ୍ ଲାଇନ୍ ଏବଂ ରବର ପାର୍ଟ ଚେକ୍ କରନ୍ତୁ। ଏହା କଲେ ଡ୍ୟାମେଜ୍ରୁ ଆପଣ ରକ୍ଷା ପାଇପାରିବେ। ତ ତେଣୁ ଭାଇମାନେ, ଇ 20 ପେଟ୍ରୋଲ ଖରାପ ନୁହଁ, କିନ୍ତୁ ସବୁ ଗାଡ଼ି ପାଇଁ ସେଫ୍ ନୁହଁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଲାଇକ୍ କରିଦେବେ। ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆପଣ କ'ଣ ଇ 20 ପେଟ୍ରୋଲ ବ୍ୟବହାର କରୁଛନ୍ତି କି?